ଯୀଶୁଙ୍କ ସମୟରେ ଇସ୍ରାଏଲମାନେ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ପୁରାତନ ନିୟମର ଆଜ୍ଞା ଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ। ସେମାନେ ଏହି ପ୍ରକାର ଭାବୁଥିଲେ କି ସେମାନଙ୍କର ପୂର୍ବପୁରୁଷମାନେ ନିଜ ଦେଶ ହରାଇ ବାବିଲନ କିମ୍ବା ପାରସ୍ୟ ପରି ଅନ୍ୟ ଦେଶକୁ ବନ୍ଦୀ ହୋଇଯିବାର କାରଣ ହେଉଛି ସେମାନେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିନଥିଲେ। ଏଣୁ ସେମାନେ ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକୁ ସୂକ୍ଷ୍ମ ଭାବରେ ପାଳନ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ କେତେକ ପ୍ରତିନିଧି ଥିଲେ ଯେଉଁମାନେ ଅନ୍ୟମାନଙ୍କର ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଜୀବନ ଉପରେ ନଜର ରଖୁଥିଲେ। ସେଠାକାର ବିଭିନ୍ନ ଆଜ୍ଞା ମଧ୍ୟରୁ ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା ଥିଲା। ମିଶର ଦେଶରେ ଇସ୍ରାଏଲୀୟମାନେ ସପ୍ତାହର 7 ଦିନ ପର୍ଯ୍ୟନ୍ତ ଦାସତ୍ୱ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ଈଶ୍ୱର ସେମାନଙ୍କୁ ଦାସତ୍ୱ ବନ୍ଧନରୁ ଉଦ୍ଧାର କରିବା ପରେ ସପ୍ତାହର ଶେଷ ଦିନକୁ ଅଲଗା ରଖି ସେହି ଦିନକୁ ପବିତ୍ର ରୂପେ ପାଳନ କରିବା ପାଇଁ ଆଜ୍ଞା ଦେଇଥିଲେ। ଏହି ଦିନରେ ଆମ୍ଭେମାନେ ତାହାଙ୍କୁ କୃତଜ୍ଞତା ସହ ସମସ୍ତ କାର୍ଯ୍ୟରୁ ବିଶ୍ରାମ ନେବା ଓ ଈଶ୍ୱର ଯେ ନିଜେ ସୃଷ୍ଟିକର୍ତ୍ତା ଓ ତ୍ରାଣକର୍ତ୍ତା ଅଟନ୍ତି ତାହାଙ୍କୁ ସ୍ମରଣ କରିବା। ତଥାପି ଯୀଶୁଙ୍କ ସମୟରେ ଲୋକମାନେ ଭାବିଲେ ଯେ ଏହି ଦିନଟି ବିଶ୍ରାମ ଦିନର ବାହାରେ ଏବଂ ସେମାନେ କିଛି କରିବା ଉଚିତ ନୁହେଁ ବୋଲି ଭାବିଲେ। ସେମାନେ ସେମାନଙ୍କର ସମସ୍ତ କର୍ମ ଗୁଡ଼ିକ ମଧ୍ୟରୁ କେତେଗୁଡ଼ିଏ କର୍ମ କରିବା ଓ କେତେଗୁଡ଼ିଏ କର୍ମ ନ କରିବା ଉପରେ ତାଲିକା ପ୍ରସ୍ତୁତ କଲେ ଏବଂ ଏହି ନିୟମ ଉଲ୍ଲଂଘନ କରିବା ଏକ ଗୁରୁତର ପାପ ବୋଲି ସ୍ୱୀକାର କଲେ। ଆଜିର ବାଇବଲ ଅଧ୍ୟୟନରେ ଆମେ ଯୀଶୁଙ୍କ କାହାଣୀ ମଧ୍ୟରୁ ଏହା ଶିଖିଲେ ଯେ ସେ ଏକ ବିଶ୍ରାମ ଦିନରେ ସମାଜ ଗୃହକୁ ପରିଦର୍ଶନ କରିଥିଲେ। ବିଶ୍ରାମ ବାରର ସମାଜ ଗୃହରେ ଈଶ୍ୱରଙ୍କର ବାକ୍ୟରୁ କିଛି ଅଂଶ ପଢ଼ିବା ପରେ ଯୀଶୁ ପୁରାତନ ନିୟମକୁ ପୁନର୍ବାର ସେମାନଙ୍କ ଆଗରେ ବ୍ୟାଖ୍ୟା କଲେ। କିନ୍ତୁ ଯୀଶୁଙ୍କ ଦୃଷ୍ଟିରେ ସେଠାରେ ଜଣେ ବ୍ୟକ୍ତି ଥିଲେ ଯାହାର ହସ୍ତ ଶୁଷ୍କ ହୋଇ ଅଚଳ ହୋଇପଡ଼ିଥିଲା ଓ ଯୀଶୁ ସେହି ଲୋକଟିକୁ ସୁସ୍ଥ କଲେ। ଯୀଶୁ ବିଶ୍ରାମ ଦିନରେ ଏହି ବ୍ୟକ୍ତିଙ୍କୁ ସୁସ୍ଥ କରିବାର ଘଟଣା ଏହି ଦିନ ନିମନ୍ତେ ଅତ୍ୟନ୍ତ ଆବଶ୍ୟକ ନଥିଲା। ତଥାପି ଯୀଶୁ କ'ଣ କରିବାକୁ ଯାଉଛନ୍ତି ଏହା ଦେଖିବା ପାଇଁ ଲୋକମାନେ ବହୁତ ଆଗ୍ରହର ସହିତ ଚାହିଁ ରହିଥିଲେ। ସେମାନେ ଭାବୁଥିଲେ ଯୀଶୁଙ୍କୁ ମଧ୍ୟ ବିଶ୍ରାମ ବାରର ଆଜ୍ଞା ଗୁଡ଼ିକୁ ପାଳନ କରିବାକୁ ନିତାନ୍ତ ଆବଶ୍ୟକ। କିନ୍ତୁ ଯୀଶୁ ସମାଜ ଗୃହରେ ଏକତ୍ରିତ ହେଉଥିବା ଲୋକମାନଙ୍କୁ ପଚାରିଲେ, ବିଶ୍ରାମ ବାରରେ ଭଲ କରିବା ନା ମନ୍ଦ କରିବା, ଜୀବନ ରକ୍ଷା କରିବା ନା ହତ୍ୟା କରିବା, କାହାରି ମଙ୍ଗଳ କରିବା ନା ଅମଙ୍ଗଳ କରିବା ବିଧିସଙ୍ଗତ ଅଟେ ବୋଲି। ସେଠାରେ ଠିଆ ହୋଇଥିବା ସମସ୍ତେ ନିଶବ୍ଦ ହୋଇ ନିରୁତ୍ତର ହେଲେ। ବାସ୍ତବରେ ଉତ୍ତମ କର୍ମ କରିବା ଯୁକ୍ତିଯୁକ୍ତ ବିଷୟ ଅଟେ ଏବଂ ଏହି ଦୁଃଖୀ ବ୍ୟକ୍ତି ସୁସ୍ଥ ହେବା ନିହାତି ଆବଶ୍ୟକ ଥିଲା, ଏହା ଲୋକମାନେ ଭଲ ଭାବେ ଜାଣିଥିଲେ। ତଥାପି ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ ନ କରିବା ମନ୍ଦ ଓ ପାପ। ଯେଉଁ ବ୍ୟକ୍ତି ଏହି ଆଜ୍ଞା ଗୁଡ଼ିକୁ ପାଳନ କରେ ନାହିଁ ସେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରେ ବୋଲି ସେମାନେ ବିଶ୍ୱାସ କରୁଥିଲେ। ଏଣୁ ସେମାନେ ଯୀଶୁଙ୍କ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବେ କିଛି ନ କହି ଚୁପଚାପ ରହିଲେ। ଠିକ୍ ଏହି ସମୟରେ ଯୀଶୁ ନିଶବ୍ଦ ହୋଇ ସେମାନଙ୍କୁ ସୂକ୍ଷ୍ମ ଭାବରେ ଚାହିଁଲେ ଏବଂ ସେମାନଙ୍କ କଠିନ ହୃଦୟ ସକାଶେ ମର୍ମାହତ ହୋଇ ସେହି ଲୋକଟିକୁ କହିଲେ, ତୁମ୍ଭର ହସ୍ତ ବଢ଼ାଅ। ସେ ହସ୍ତ ବଢ଼ାନ୍ତେ ତାହାର ହସ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେଲା। ଏଥିରେ ଫାରୁସୀମାନେ ଅତ୍ୟନ୍ତ କ୍ରୋଧିତ ହେଲେ, କାରଣ ଯୀଶୁ ସେମାନଙ୍କ ବିବେକକୁ ଉତ୍ସାହିତ କଲେ ଏବଂ ସେମାନଙ୍କ ଦୃଷ୍ଟିରେ ସେ ନିୟମ ଉଲ୍ଲଂଘନ କଲେ। ସେମାନେ ଭାବିଲେ ଯେ ଯୀଶୁ ଅତ୍ୟନ୍ତ ବିପଦଜନକ ଅଟନ୍ତି, ଯିଏ ଇସ୍ରାଏଲର ଲୋକମାନଙ୍କୁ ସହଜରେ ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକୁ ଉଲ୍ଲଂଘନ କରାଇ ପାରନ୍ତି ଏବଂ ସେମାନେ ପରସ୍ପର ସହିତ କଥାବାର୍ତ୍ତା କରି କହିଲେ, ଯଦି ଆମେ ଯୀଶୁ ନାମକ ବ୍ୟକ୍ତିଙ୍କୁ ଛାଡ଼ିଦେବା ତେବେ ପୁଣି ଥରେ ଦେଶ ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକୁ ଉଲ୍ଲଂଘନ କରି ବିପଦରେ ପଡ଼ିବା, ଯେପରି ପୂର୍ବରେ ଏହା ହୋଇଥିଲା। ଏହାପରେ ଫାରୁସୀମାନେ ସ୍ଥିର କଲେ ଓ ସେମାନେ ଦେଶରେ ଥିବା ସମସ୍ତ ଉଚ୍ଚ ପଦବୀର ଲୋକମାନଙ୍କୁ ଓ ଅଧିକାରୀମାନଙ୍କୁ
ଯୀଶୁଙ୍କ ଠାରୁ ବଞ୍ଚିତ କରିବା ପାଇଁ ଚେଷ୍ଟା କଲେ। ଏହାପରେ ସେମାନେ ଯୀଶୁଙ୍କୁ ହତ୍ୟା କରିବାକୁ ସ୍ଥିର କଲେ। ବାସ୍ତବରେ ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବା ଏବଂ ବାଇବଲରେ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ଆଜ୍ଞାଗୁଡ଼ିକ ଆମ୍ଭମାନଙ୍କୁ ଦୋଷାରୋପ କରେ ନାହିଁ। ପ୍ରଭୁ ଯୀଶୁ ପ୍ରକୃତରେ ଚାହାନ୍ତି ଯେ ଆମେ ପାଇଥିବା ବିଶ୍ରାମ ଓ ସ୍ୱାଧୀନତାକୁ ଉତ୍ତମ ଭାବେ ଉପଭୋଗ କରିପାରୁ। ଯେତେବେଳେ ଆମ୍ଭେମାନେ ଈଶ୍ୱରଙ୍କର ଦ୍ୱାରା ଦିଆଯାଇଥିବା ଆଜ୍ଞାଗୁଡ଼ିକୁ ଓ ନିୟମଗୁଡ଼ିକୁ ପାଳନ କରିବା, ସେତେବେଳେ ଆମେ ଆହୁରି ଏକ ଉତ୍ତମ ଜଗତ ଗଠନ କରିପାରିବା। ପ୍ରଭୁ ଏହି ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।